ପିଲାମାନେ ଆଜି ସମସ୍ତଙ୍କୁ ମୋର ସ୍ୱାଗତ ଅଭିନନ୍ଦନ। ତମେ ସମସ୍ତେ କେମିତି ଅଛ? ସମସ୍ତେ ନିଶ୍ଚିତ ରୂପେ ଭଲ ଭାବରେ ଥିବ। ଆଉ ଆମେ ବହୁତ ଦିନ ହେଲା ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଇନାହିଁ। କାହିଁକି ଯାଇନାହିଁ ଏହା ସମସ୍ତେ ଜାଣିଥିବ ଯେ ମହାମାରୀ କରୋନା ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ବ୍ୟାପୁଛି। ତେଣୁକରି ଆମେ ସମସ୍ତେ ଲକଡାଉନରେ ଘର ଭିତରେ ରହିଛୁ। ତମର ବିଦ୍ୟାଳୟକୁ ଯାଇ ତୁମେ ଯେଉଁ ପାଠ ପଢ଼ୁଥିଲ ତାହା ଆଉ ପାଠ ପଢ଼ି ପାରୁନ। ତେଣୁ ଅନଲାଇନରେ ତୁମେମାନେ ପାଠ ପଢ଼ିବ। ଆଉ ଖୁସିରେ ସମସ୍ତେ ଆମେ ଘରେ ରହିବା, ଖୁସିରେ ରହିବା। ତ ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ବହିର ଭାଷା ହସ ଖୁସି ବହିଟିକୁ ପ୍ରଥମ ପାଠ ଚିତ୍ର ଦେଖି ଗପ କହ ଏ ପାଠଟିକୁ ଆମେ ପଢ଼ିବା, ଗପଟିକୁ ଆମେ ଶିଖିବା, କହିବା। ମାନେ ଆମେ ବର୍ତ୍ତମାନ ଏ ଚିତ୍ର ଗୁଡ଼ିକୁ ପ୍ରଥମେ ଦେଖିବା, ଚିହ୍ନିବା ଏବଂ ଏ ଚିତ୍ର ବିଷୟରେ ଭଲ ଭାବରେ ଜାଣିବା, ତାପରେ ଗପଟିକୁ କହିବା। ଦେଖ ଏଟା କାହାର ଚିତ୍ର ପିଲାମାନେ? ଇଏ ହେଉଛି କାଉର ଚିତ୍ର। ଏହା କ'ଣ? କାଉ। ତ କାଉ, ତାର ରଙ୍ଗ ହେଉଛି କଳା। କାଉ କେମିତି ରାବ କରେ ପିଲେ? କାଉ କା କା କରି ରାବ କରିଥାଏ। ଆଉ କ'ଣ କରେ କାଉ? ମଳା ଜୀବଜନ୍ତୁ ଏବଂ ମଇଳା ଜିନିଷ ସବୁକୁ ସେ ଖୁଣ୍ଟି ଖୁଣ୍ଟି ଖାଏ। ତମେ ଯେମିତି ଘରେ ରୁହ, କାଉ ମଧ୍ୟ ସେମିତି ବସା କରିକିରି ରହେ। ସେ ବସା ତା କାଠି କୁଟାରେ ତିଆରି କରେ। ଆଚ୍ଛା, ଏ ଚିତ୍ରଟି କ'ଣ ପିଲେ? ଏ ଚିତ୍ରଟି ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଆମେ କେତେବେଳେ ଦେଖିବାକୁ ପାଉ ସୂର୍ଯ୍ୟକୁ? ନା ଦିନ ବେଳେ ଦେଖିବାକୁ ପାଇଥାଉ ନା। ସୂର୍ଯ୍ୟଠାରୁ ଆମେ କ'ଣ ପାଇଥାଉ ପିଲେ? ସୂର୍ଯ୍ୟଠାରୁ ଆମେ ଉତ୍ତାପ ପାଉ। ଧନ୍ୟବାଦ। ତ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଏ ହେଉଛି କାହାର ଚିତ୍ର ପିଲେ? କ'ଣ ଦେଖିବାକୁ ପାଉଛ? ଏହା ହେଉଛି କୂଅର ଚିତ୍ର। ଆଚ୍ଛା, କୂଅ ହେଉଛି ପାଣିର ଏକ ଉତ୍ସ। ଏହାର ପାଣିକୁ ଲୋକମାନେ ବିଭିନ୍ନ ଉପାୟରେ ବ୍ୟବହାର କରନ୍ତି। ଆମେ ଗାଧୋଇବା, ଲୁଗା ଧୋଇବା, ଶୌଚାଳୟରେ ବି ବ୍ୟବହାର କରିଥାଉ। ବାଡ଼ି ବଗିଚାର ଗଛରେ ମଧ୍ୟ ଆମେ ପାଣି ଦେଉ। ତ ଗଛ ସବୁ ଭଲ ପାଣି ଦେବାରୁ ଗଛ ସବୁ ଭଲ ଭାବରେ ବଢ଼ିଥାଏ। ଏ ହେଉଛି କାହାର ଚିତ୍ର ପିଲେଟା? ତମେ ଦେଖୁଛ? ଏ ହେଉଛି ମାଠିଆର ଚିତ୍ର ନା। ତ ଏଇ ଛବିରେ ଦେଖୁଛ ମାଠିଆ। ୟାକୁ ତିଆରି କରନ୍ତି କିଏ? କୁମ୍ଭାର ତିଆରି କରେ। କେଉଁଥିରୁ ତିଆରି କରେ? କେଉଁଥିରେ ତିଆରି ହୁଏ? ଏଟା ମାଟିରୁ ତିଆରି ହୁଏ। ଏ ମାଠିଆରେ ତମମାନଙ୍କର ଘରେ ନିଶ୍ଚିତ ରୂପେ ମାଠିଆ ଥିବ। ବର୍ତ୍ତମାନ ଖରାଦିନ ତମ ଘରେ ମା' ମାନେ ମାଠିଆରେ ପାଣି ରଖୁଥିବେ। ତ ଏ ମାଠିଆରେ ପାଣି ରଖାଯାଏ। ଏ ମାଠିଆର ପାଣି ଥଣ୍ଡା ରହେ ଆଉ ପିଇବା ପାଇଁ ଭଲ ଲାଗେ। ଏହା ଆମ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକର ଅଟେ। ତ ଚିତ୍ର ଆମେ ଦେଖିଲେ, ତ ବର୍ତ୍ତମାନ ଏ ଚିତ୍ର ବିଷୟରେ ତୁମେ କ'ଣ ଜାଣିପାରିଲ ପିଲେ? ଚିତ୍ରରେ ସୂର୍ଯ୍ୟ ଅଛନ୍ତି, କାଉମାନେ ଉଡ଼ୁଛନ୍ତି। ଗୋଟିଏ କାଉ ଡେଣା ହଲେଇ ଉଡ଼ୁଛି। ଥୁଣ୍ଟା ଗଛ ସବୁ ବି ଅଛି, ଗଛ ଗୁଡ଼ିକ ବି ଅଛି। ତ ଏଥିରୁ ତୁମେ କ'ଣ ଜାଣିବାକୁ ପାଉଛ? ନା ବର୍ତ୍ତମାନ କେଉଁ ସମୟ ହେଇଛି? ଏଇଟା ହେଉଛି ଖରାଦିନ। କାହିଁକି ନା ଏ ଗଛର ପତ୍ର ସବୁ ଝଡ଼ି ଯାଇଛି। ଖରାଦିନେ ଅସହ୍ୟ ଗରମ ହୁଏ।
ଗୁଳୁଗୁଳି ହୁଏ। ତେଣୁ ଖରାଦିନ ଥିଲା, କାଉଟିଏ କାଉମାନେ ସବୁ ଉଡ଼ିଲୁଇ ଯାଉଥିଲେ। କାଉଟିକୁ ଭାରି ଶୋଷ ଲାଗିଲା। ବୁଲି ବୁଲି ସେ ଥକି ପଡ଼ିଲା ଏବଂ ଶୋଷ ଲାଗିବାରୁ ଛଟପଟ ହେଲା, ପାଣି ଖୋଜି ବୁଲିଲା। ତ ଦ୍ୱିତୀୟ ଚିତ୍ରରେ ପିଲାମାନେ କାଉକୁ ଯେତେବେଳେ ଭାରି ଶୋଷ ହେଲା, ତୁମକୁ ଶୋଷ ହେଲେ ତୁମେ କ'ଣ କରିଥାଅ? ପାଣି ପିଇଥାଅ ନିଶ୍ଚୟ। ତେଣୁ କାଉକୁ ଭାରି ଶୋଷ ହେବାରୁ ସେ ପାଣି ଖୋଜି ବୁଲିଲା। ଯାଉ ଯାଉ ଗୋଟିଏ ବଗିଚାକୁ ଗଲା। ଦେଖିଲା ସେ ବଗିଚାରେ କୂଅଟେ ଅଛି। କୂଅ ମୂଳକୁ ଗଲା। କୂଅ ଭିତରକୁ ଦେଖିଲା ବେଳକୁ କୂଅରେ ପାଣି ନାହିଁ। କୂଅର ପାଣି ଶୁଖିଯାଇଛି ଖରା ଯୋଗୁଁ। ତେଣୁ କୂଅ ମୂଳରେ ଆଉ ଗୋଟିଏ ମାଠିଆଟେ ଥିବାର ସେ ଦେଖିଲା। ତାପରେ ସେ ମାଠିଆ ଭିତରକୁ ତାର ଛୋଟିଆ ଥଣ୍ଟଟିକୁ ପାଣି ପିଇବା ପାଇଁ ପୂରାଇଲା। ମାଠିଆରେ ଅଳ୍ପ ପାଣି ଥିଲା। ତାର ଛୋଟିଆ ଥଣ୍ଟଟି ପାଣିକୁ ପହଞ୍ଚିଲା ନାହିଁ। ତାପରେ ସିଏ ତାର ପାଣି ପିଇବାର ନିଶ୍ଚିତ ଦରକାର। ତେଣୁ ସେ ଶୋଷ ସମ୍ଭାଳି ନ ପାରି ଚିନ୍ତା କଲା, ମୁଁ କେମିତି ପାଣି ପିଇବି। ଏବଂ ସେ ଚିନ୍ତା କରି ରାସ୍ତାର ଗୋଡ଼ି ଆଣିଲା ଆଉ କୂଅର ପାଣି ଭିତରକୁ ଗୋଡ଼ି ସବୁ ଥରକୁ ଥର ପକେଇଲା। ଥରକୁ ଥର ଏମିତି ପାଣି ଭିତରକୁ ଗୋଡ଼ି ପଥର ଆଣିକିରି ପକାଉଥାଏ। ପାଣି ଧୀରେ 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 ଉପରକୁ ଉଠି ଉଠି ଆସୁଥାଏ। ତ ପାଣି ଯେତେବେଳେ ବେଶୀ ଗୋଡ଼ି ପଥର ନେଇକି ପାଣି ଭିତରେ ପକାଇଲା, ପାଣି ଧୀରେ ଧୀରେ ଉପରକୁ ଉଠିଲା। କାଉ ତାର ଥଣ୍ଟ ପୂରେଇ ଖୁସି ମନରେ ପାଣି ପିଇଲା। କା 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 କରି ଉପରକୁ ଉଡ଼ିଗଲା। ତ ପିଲାମାନେ ଏଥିରୁ ତମେ କ'ଣ ଶିଖିଲ? ଏଥିରୁ ଆମେ କ'ଣ ଶିଖିଲେ ଯେ ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ତମେମାନେ ତ ସମସ୍ତେ ଗପ ଶୁଣିଲ, ଗପ ବିଷୟରେ ଜାଣିଲ। ସେ ବିଷୟରେ ମୁଁ କିଛି ତୁମମାନଙ୍କୁ ପ୍ରଶ୍ନ ଦେଉଛି। ତୁମେମାନେ ନୂଆ ଖାତାଟେ କରିବ ଏ ଅନଲାଇନ୍ ପାଠପଢ଼ା ପାଇଁ ଏବଂ ପ୍ରତିଦିନ ତୁମମାନଙ୍କୁ ଯେଉଁ କାର୍ଯ୍ୟ ଦିଆଯିବ ସେ କାର୍ଯ୍ୟ ଗୁଡ଼ିକ କରିକିରି ରଖିଥିବ। ଯେତେବେଳେ ବିଦ୍ୟାଳୟ ଖୋଲିବ, ସ୍କୁଲ ଖୋଲିବ, ତୁମର ଶ୍ରେଣୀ ଶିକ୍ଷକମାନଙ୍କୁ ତାହା ଦେଖେଇବ। ସେମାନେ ତାକୁ ସଂଶୋଧନ କରିବେ। ଅଭିଭାବକମାନଙ୍କୁ ମଧ୍ୟ ମୋର ଅନୁରୋଧ ଯେ ନିଜ ନିଜର ପିଲାମାନଙ୍କୁ ଗପ କହିବା ପାଇଁ କହିବେ, ତାଙ୍କୁ ସୁଯୋଗ ଦେବେ। ପିଲା ଯେମିତି ଆଗ୍ରହ ପ୍ରକାଶ କରିବ। ତେଣୁ ବର୍ତ୍ତମାନ ଆଜି ପାଇଁ ଏତିକି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।